ତାର ଅନ୍ତ କୃଷ୍ଣଙ୍କ ପାଖରେ ହିଁ ଘଟିଥାଏ। ତ ରଥ ଆଜି ନନ୍ଦିଘୋଷ ରଥ ଅଟିକିଛି, ନନ୍ଦିଘୋଷ ରଥ ଅପେକ୍ଷା କରିଛି କେତେବେଳେ ମୋ ପ୍ରଭୁ ମୋ ଦେହରେ ରଥାରୂଢ଼ ହେବେ। ଏଠି ମାଗୁଣୀ ପଟ୍ଟନାୟକ ସୁନ୍ଦର ଭାବରେ କହିଲେ, ଦଇତା ପତିଏ ଡୋର ଧରିଥାନ୍ତି ହୋଇ ଏକ ମାଳ, କେହୁ ବୋଲୁଥାନ୍ତି ମଣିମା ମଣିମା, କେହୁ ବୋଲେ ଚାଲ ଚାଲ। ଦଇତାପତି ଦଇତାପତିମାନେ ପୂର୍ବରୁ ପ୍ରଚ୍ଛଦ ପଟରୁ କ'ଣ ଧରିଛନ୍ତି, ଡୋରକୁ ଧରିଛନ୍ତି, କିଏ ପଛକୁ ଟାଣୁଛି କିଏ ତ ଛାଡ଼ି ଦେଉଛି। ତ କହୁଛନ୍ତି, ମଣିମା ଆପଣ ଚାଲନ୍ତୁ, ଆପଣ ଚାଲନ୍ତୁ, ଆପଣ ଚାଲନ୍ତୁ, ଏଥର ବିଜେ ହୁଅନ୍ତୁ, ଏଥର ବିଜେ ହୁଅନ୍ତୁ, କାରଣ ସମୟ ହେଇଯାଉଛନ୍ତି। ବଳିଷ୍ଠା ବଳିଷ୍ଠ ଦୈତା ଗଣ ଜେନ ମଦ ହାତୀ, ଶ୍ରୀଜଗନ୍ନାଥ ବିଜୟ କରାୟ ହାତା ହାତୀ। ବଳିଷ୍ଠ ଦୈତା ଗଣ, ତେଣୁ ଭଗବାନଙ୍କୁ ମଧ୍ୟ ସେବା କରିବା ପାଇଁ ବଳ ଦରକାର। ତ ଦୈତାପତିମାନେ ଜଗନ୍ନାଥ ନିଜ ପରିବାର ନିଜ ଭାଇ ବୋଲି ମାନନ୍ତି, ତ ସେମାନେ ବଳିଷ୍ଠ ଦୈତାଗଣ ଯେଉଁଭଳି ମଦମସ୍ତ ଗଜ ହସ୍ତୀପ ରୂପକ, ସେମାନେ ଆଜି ନିଜର ବଳକୁ, ନିଜର ବୀର୍ଯ୍ୟକୁ, ନିଜର ଭାବକୁ, ନିଜର ଆବେଗକୁ, ନିଜର ପରିଭାଷାକୁ, ନିଜର ଉନ୍ମୁଖତାକୁ, ନିଜର ଉନ୍ମାଦନାକୁ, ନିଜର ଅସ୍ମିତାକୁ ସବୁ ଜଗନ୍ନାଥଙ୍କ ଚରଣ କମଳରେ ପ୍ରଦାନ କରିଦେଉଛନ୍ତି। ହେ ପ୍ରଭୁ, ହେ ବ୍ରହ୍ମାଣ୍ଡ କୋଟି ନାୟକ, ହେ କୈବଲେଶ୍ୱର, ତୁମି ସର୍ବେଶ୍ୱରେଶ୍ୱର ବ୍ରଜେନ୍ଦ୍ର କୁମର, ତୁମାର ଇଚ୍ଛାରେ ହଏ ସୁଜନ ପାଳନ, ତୁମାର ଇଚ୍ଛାରେ ବ୍ରହ୍ମା କରେ ନ ସୃଜନ, ତୁମାର ଇଚ୍ଛାରେ ବିଷ୍ଣୁ କରେ ନ ପାଳନ, ତୁମାର ଇଚ୍ଛାରେ ଶିବ କରେ ନ ସଂହାର, ତୁମି ସର୍ବେଶ୍ୱରେଶ୍ୱର ବ୍ରଜେନ୍ଦ୍ର କୁମାର। ସେଇ ବ୍ରଜେନ୍ଦ୍ର କୁମାର ଆଜି ଜଗନ୍ନାଥ ରୂପରେ ଅବତୀର୍ଣ୍ଣ ହେଉଛନ୍ତି। ସେଇ ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣଚନ୍ଦ୍ର ଆଜି ଜଗନ୍ନାଥ ହୋଇକି ଆସୁଛନ୍ତି। କିଏ ମଣିମା କିଏ ମଣିମା କିଏ ମଣିମା ମଣିମା ଡାକୁଛି। ଆଜି ରଘୁ ଅରକ୍ଷିତର ଯେଉଁ ପ୍ରେମର ପ୍ରତୀକ, ସେ ସାତ ପାହାଚଠୁ ପ୍ରେମର ପ୍ରତୀକ ଯାହା ହେଉଛନ୍ତି ତାହିଆ, ତାହିଆକୁ ସିଏ ମସ୍ତକରେ ଲଗାଇକି ଆସୁଛନ୍ତି। ତାହିଆ ହିଆକୁ ଅର୍ଥାତ୍ ନିଜର ବପୁକୁ ସିଏ ହଲେ ହଲେ ଆଉଛନ୍ତି। ଏ ପୁଣି କହିଲେ ପହଣ୍ଡି ପାଦ ହୁଣ୍ଡନ, ପାଦ ହୁଣ୍ଡନ ଗୋଟେ ଗ୍ରୀକ୍ ଶବ୍ଦରୁ ଆସିଛି, ପହୁଣ୍ଡରୁ ହୁଣ୍ଡି ହୁଣ୍ଡି, ଅର୍ଥାତ୍ ଟିକେ ରହିଯାଉଛନ୍ତି, ଟିକେ ଯାଉଛନ୍ତି, ଟିକେ ବସୁଛନ୍ତି, ଟିକେ ଆସୁଛନ୍ତି। ତ ଇଏ ଯେଉଁ ବ୍ୟବସ୍ଥିତି, ଇଏ ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ, କାରଣ କାଳିଆ ପାଖରେ ହିଁ ଗହଳି ଥାଏ, ଯେଉଁଠି କାଳିଆ ନାହିଁ ସେଠି ଗହଳି ନଥାଏ, ଆଉ କାଳିଆ ବିନା ଗହଳି ଇଏ ହେଉଛି ମିଥ୍ୟା। ତ କାଳିଆ ହେଉଛନ୍ତି ସର୍ବ ଐଶ୍ୱର୍ଯ୍ୟ, ସର୍ବ ରହସ୍ୟମୟ, ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବାନା ନ ଜାଣନ୍ତି କୃତ ମନୁଷ୍ୟ। ଦେବତାମାନେ ଯାହାକୁ ଜାଣୁନାହାନ୍ତି ତାକୁ ମଣିଷ କିଭଳି ଜାଣିବ, ମଣିଷ ମଣିଷ ମଧ୍ୟ ଜାଣିବନି। ବନ୍ଦଇ ଦିନ ବାନ୍ଧବହରି ଜେତାମ ଚକ୍ର ଖଣ୍ଡନକାରୀ, ରଥ ଚକ୍ର ଦର କର ସକଳ ସମୟ, ରଥ ଚକ୍ର ଦର କର ନବର ସମୟ। ଇଏ ଯେଉଁ ସୁନ୍ଦର, ଇଏ ଯେଉଁ ଅପୂର୍ବ ଦିବ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କରିବେ ବୈଦେଶ ବିଳାସର କାରନାମା, ବନ୍ଦେ ଦିନ ବାନ୍ଧବ ତୁମେ ଦିନ ବାନ୍ଧବ, ଅପିଚେତ ଶୂଦ୍ରାଚାର ଭଜନ୍ତି ମାମ ଅନ୍ୟ ଭା ସାଧୁରେ ବସ୍ୟ ମନ୍ତବ୍ୟ ସମ୍ୟବ୍ୟବ ସ୍ଥିତ ହିତ। ଏଠି ଦୁରାଚାରୀ ପାପାଚାରୀ ଯେକୌଣସି ବ୍ୟକ୍ତି ଯିଏ ନୀଚ ଉଚ୍ଚ କୌଣସିରେ ତଫାତ୍ ନାହିଁ, କୌଣସିରେ ପରିବର୍ତ୍ତନ ନାହିଁ, ଯିଏ ଯେଉଁଭଳି ଭାବରେ ଯେଉଁ ସ୍ତରରେ ଥାଉ, ଯେଉଁ କୂଳରେ ଥାଉ, ସମସ୍ତେ ଆଜି ଏକାକାର, ସମସ୍ତେ ଜଗନ୍ନାଥଙ୍କର ଚରଣ କମଳରେ, ସମସ୍ତେ ଜଗନ୍ନାଥ ଦର୍ଶନରେ, ଜଗନ୍ନାଥଙ୍କ ଛତ୍ର ଛାୟାରେ ସମସ୍ତେ ଆଚ୍ଛାଦିତ, ସମସ୍ତଙ୍କର ଗୋଟିଏ ଏବଂ କୋଟିଏ ଲକ୍ଷ୍ୟ ସେ ପ୍ରଭୁଙ୍କୁ ପ୍ରାପ୍ତି, ପ୍ରଭୁଙ୍କ ଦର୍ଶନ, ତାଙ୍କର ଦୁଇ ଚକ୍ଷୁରେ ନିଜର ଚକ୍ଷୁକୁ ଉପୁଜେଇବା ପାଇଁ, ନିଜ ଚକ୍ଷୁକୁ ସଂଯୋଗ କରିବା, ଇଏ ହେଉଛି ତାଙ୍କର କାମ। ପୂର୍ବ କରେ ପୂର୍ବ ଗଜ ଭାବ ଉପୁଜାଇ, ପହଣ୍ଡି ବିଜୟ କଲେ ଝୁଲାଇ ଝୁଲାଇ, ପୂର୍ବରୁ ପୂର୍ବ ପର ନିଜର ଭାବକୁ ପୂଜାଇ ସମସ୍ତେ ପହଣ୍ଡି ବିଜୟ କରୁଛନ୍ତି। ବଳଭଦ୍ର ସୁଭଦ୍ରା ସୁଦର୍ଶନ ସୁଦର୍ଶନ, ଯିଏ ସୁଦର୍ଶନ ଆଗେ ଗଲେ ସୁଦର୍ଶନ, ଅର୍ଥ ଆମର ଦର୍ଶନଟା ଯଦି ସୁ ହେଇଯାଏ, ଦର୍ଶନଟା ଯଦି ଉତ୍ତମ ହେଇଯାଏ, ଆମର ସବୁ ଦୃଷ୍ଟି ଠିକ୍ ରହିବ। ଆଜିକାଲି ସମାଜରେ ବିଭିନ୍ନ ଦୃଷ୍ଟି, ସେଇ ଗୋଟିଏ ବ୍ୟକ୍ତି ଉପରେ ଅନେକ ଅନେକ ପ୍ରକାର ଦୃଷ୍ଟି ନିକ୍ଷେପିତ ହେଉଛି। ତେଣୁ ଏଠି ସୁଦର୍ଶନ କହିଲେ, ରେ ଭକ୍ତଗଣ ଯିଏ ଅପେକ୍ଷା କରିଛ ଜଗନ୍ନାଥ ଦର୍ଶନ କରିବା ପାଇଁ, ତୁମର ଦୃଷ୍ଟିଟାକୁ ସୁ କର, ଯଦି ତୁମର ଦୃଷ୍ଟିଟା ସୁ ଅଛି ତେବେ ତୁମେ ଜଗନ୍ନାଥ ଦର୍ଶନ କରିବ, କୁ ହେଲେ ଦର୍ଶନ କରିପାରିବ ନାହିଁ। ତେଣୁ ସେଇ ନାଁରେ ଆଗେ ସୁଦର୍ଶନ ସମସ୍ତଙ୍କୁ ପରିଷ୍କାର କରିଦେଇକି ଯାଇଛନ୍ତି। ଏମନ୍ତ ନହିଲେ କି ପ୍ରା ସଦର ତେଜି ମଣ୍ଡପେଶ୍ୱର
बगा हरे चित्त मजी समस्त चित्त को मजिकी महाप्रभु आज नंदीघोष को अपेक्षा कर नंदीघोष अपेक्षा कर महाप्रभु अति अविलम्बे नंदीघोष आरूढ़ हे नंदीघोष आसीन हे यही कथा को सुंदर भाव में आगे ने परवर्त घोषक जय जगन्नाथ जय जगन्नाथ जय जगन्नाथ जय जगन्नाथ चारमाळ प्रभु विजयी कवि कौन कहते फाळ फाळ ताळ पोटारे छंदा माळ माळ चार होई बंधा फाळ फाळ ताळ पोटारे छंदा माळ माळ चार होई बंधा काळ काळ धरिए चार माळे कालिया ठाकुर रथ कु चले। धीरे धीरे चारमाळ पाखरे पहुँचला परे प्रभु रथ आड़ को चाहती नंदीघोष रथ से विराजमान करिवे नंदीघोष रथ रही चाही नेब बोली तार कोळे बसाई निमिषे मातर न करि मठ नीलाद्रीनाथ हे रथ कूठ से पिठिया हुवंतु पाखुआ हुवंतु समस्ते धीरे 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 प्रभु को उठेबा पई बल प्रयोग करुचंती सत हेले तांको मन भितरे सेई आवेग हे प्रभु तुमे तुमर कर्म कर तुमे ही आग को बढ़ आमे निमित्त आमे छार आमे कौन तुमको रथ उपरू नहीं पार ए चारमाळ उपरे नंदीघोष रथ को विराज विराजमान करिवार दृश्य भक्तंकर प्रभुंकर सेवक मानंकर मनोभाव आवेग वर्णना करिवे निर्मला सत्य सिंह स्वामी नयन पथगामी भव तुमे दर्शक मान करात हरिव लहुलहुली धन्य रे केतकी दयना तुलसी कर्पूर गुरु वर्षण मध्य गोरचनार भुरु भुरु सुरभि गंध मध्य छत्र आलट चामर एवं भक्तंगर नाच मध्य महाप्रभु मर्दलर सिद्धस्त मर्दलर गंभीर नाद भितरे शिरे टाहिया सत्य छत्र टाणी पुष्पमंडित सह आलट चामर सुंदर भाव करी प्रभु मोर रथपुर को विराजमान करुचंती ढली ढलिया झली झुली कलिया जाऊची मन खोली ढली ढलिया झुली झुली कालिया जाऊची मन खोली घंट घंट राली मदल काली घंट घंट राली मदल काली पड़े हरि बोला हुला हुली पड़े हरि बोला हुला हुली जय जगन्नाथ जय जगन्नाथ जय जगन्नाथ महाप्रभु आपण परा पाद नहीं आपणकर अपाणी पाद जवन ग्रहिता पश्यत चखु शिशुणत कर्ण सवेति वेद्यमत शास्ति बेता तमाहुर्गम पुरुष महांतम पाद नहीं से चलुंट कर्ण नहीं सब शुणुंट हस्त नहीं सब करद नहीं से जे गमन कर ही कर्ण नहीं सब शुणे जिहा तार चक्षु तार नाही तीनि पुर देखे जिहा नाही स्वाद मणे तांकर किछि नाही अपाणी पाद बिनु पद चलई ठुमकु चलत रामचंद्र पाजत पायलया आज भगवान ठुमकु ठुमकु कि पळे आसिले क्षिप्रगति रे दौड़ी दौड़ी तांकर झुल्ला पहंडी किंतु आज धीरे धीरे आसी रथ उपर को जाउछंती कहीं भकत लगी पासोरी दे बंधाई आगे बांधि पचर बांधि आकत लगी पासोरी दे लक्ष्मी कर हाथ रंधा रथ प्रभारे पाट डरू रे डोरी रे
ହୋଇଛ ପ୍ରଭୁ ବନ୍ଧା। ତୁମେ ପରା ଜଗତକୁ ଛନ୍ଦିଛ, ମୁଁ ଯେ ଜଗତ ଅଛି ଛନ୍ଦି କେ ମୋତେ ପାରେ ବାନ୍ଧି, ଆପଣଙ୍କୁ କିଏ ବାନ୍ଧି ପାରିବ। ଯଶୋଦା ମା ବାନ୍ଧିଥିଲା, ଆଜି ପ୍ରେମର ଯେଉଁ ବନ୍ଧନ ହେଇଛି, ଇଏ ପାଟ ଡର ହେଉଛି ଭାବର ଡର, ପ୍ରେମର ଡର, ଆନନ୍ଦର ଡର। ସମସ୍ତ ଭକ୍ତମାନେ ଅପେକ୍ଷା କରିଛନ୍ତି। ଛନ ଛନ ଜନ।